ଚେତନାର ଦିଗ୍ବଳୟ, ଅଭିବାଦନ ଏବଂ ଏକ ନମ୍ର ଚେତାବନୀ। ଲେଖକ ମନୋଜ ଦାସ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଲେଖାଟି ନବପ୍ରକାଶରେ 2014 ଜାନୁଆରୀ ମାସରେ ପ୍ରକାଶିତ। ଏକ ତାତ୍ପର୍ଯ୍ୟପୂର୍ଣ୍ଣ ନୂତନ ବର୍ଷର ଶୁଭାରମ୍ଭ ଅବସରରେ ସଭିଙ୍କୁ ଅଭିବାଦନ। ଏ ବର୍ଷକୁ ତାତ୍ପର୍ଯ୍ୟପୂର୍ଣ୍ଣ ବୋଲି ଅଭିହିତ କରିବାର ହେତୁ ଶ୍ରୀ ଅରବିନ୍ଦଙ୍କ ସହ ଶ୍ରୀମାଙ୍କ ସାକ୍ଷାତର ଏହା ଶତବାର୍ଷିକୀ। ଦୈବ ନିର୍ଦ୍ଦିଷ୍ଟ ସେ ସାକ୍ଷାତ ପୃଥିବୀର ଆଧ୍ୟାତ୍ମିକ ଇତିହାସରେ ଅନ୍ୟତମ ଅନନ୍ୟ ମହତ୍ତ୍ୱପୂର୍ଣ୍ଣ ଘଟଣା। ଆଜି ବହୁ ବ୍ୟକ୍ତି ଶ୍ରୀ ଅରବିନ୍ଦଙ୍କ ଦର୍ଶନରେ ଉଦ୍ବୁଦ୍ଧ। ସାରା ପୃଥିବୀ ମନ୍ଥର ଗତିରେ ହେଲେ ମଧ୍ୟ କ୍ରମାଗତ ଭାବେ ଶ୍ରୀ ଅରବିନ୍ଦ ପରିବେଶିତ ମାନବ ଜାତିର ଭବିଷ୍ୟତ ସମ୍ପର୍କରେ ଅବହିତ ହୋଇ ଚାଲିଛି। ହିଂସା, ଦୁରାଚାର, ଅତ୍ୟାଚାର, ମିଥ୍ୟାଚାର ଏବଂ ତତ୍ସହିତ ହତାଶା ଓ ଆତ୍ମଗ୍ଳାନିପୂର୍ଣ୍ଣ ସମୟ ସମୁଦ୍ରରେ ଭାସମାନ ମାନବତା ଆଗରେ ଦୀପ୍ତ ଦୀପସ୍ତମ୍ଭ ରୂପେ ପ୍ରତୀୟମାନ ହୁଏ ଶ୍ରୀ ଅରବିନ୍ଦଙ୍କ ଆଶାବାଦ। ଏ ଅର୍ଦ୍ଧ ପଶୁ ପର୍ଯ୍ୟାୟରୁ ମଣିଷ ଅବଶ୍ୟ ଉତ୍ତୀର୍ଣ୍ଣ ହେବ। ଶ୍ରୀ ଅରବିନ୍ଦଙ୍କର ଏହି ଯୁଗାନ୍ତକାରୀ ବାର୍ତ୍ତାର ପ୍ରସାର ଦିଗରେ ଶ୍ରୀମାଙ୍କ ଭୂମିକା କ'ଣ, ସେ କଥା ଗୋଟିଏ ବାକ୍ୟରେ ସ୍ୱୟଂ ଶ୍ରୀମା ଆମର ହୃଦ୍ବୋଧ କରାଇଛନ୍ତି। ତାଙ୍କ ବିନା ମୁଁ ଅସ୍ତିତ୍ୱ ରହିତ, ମୋ ବିନା ସେ ଅପ୍ରକଟିତ। ୱିଦାଉଟ୍ ହିମ୍ ଆଇ ଏକ୍ଜିଷ୍ଟ ନଟ୍, ୱିଦାଉଟ୍ ମି ହି ଇଜ୍ ଅନମାନିଫେଷ୍ଟ। ଏ ସଂକ୍ଷିପ୍ତ ଉକ୍ତିରେ ରହିଛି ପରମ ଜ୍ଞାନ, ରହିଛି ପୁଣି ପରମ ବିନୟବୋଧ। ସତ୍ୟ ସହ ସତ୍ୟ ପ୍ରକଟକାରିଣୀ ଶକ୍ତିର ସମ୍ପର୍କର ରହସ୍ୟ। 1914 ମାର୍ଚ୍ଚ 29 ସନ୍ଧ୍ୟାରେ ଶ୍ରୀ ଅରବିନ୍ଦଙ୍କୁ ପ୍ରଥମ ଦର୍ଶନ ମାତ୍ରେ ଶ୍ରୀମା ବୁଝିଥିଲେ ଆବଲ୍ୟ ନିଜ ପରାଦୃଷ୍ଟିରେ ସେ ଯାହାଙ୍କ ରୂପ ନିଜ ଦିଗ୍ଦର୍ଶକ ରୂପେ ଦେଖୁଥିଲେ ଏବଂ ଶବ୍ଦଟିର ବିଶେଷତ୍ୱ ସମ୍ପର୍କରେ ସଚେତନ ନଥାଇ ମଧ୍ୟ ଯାହାଙ୍କୁ ସେ କୃଷ୍ଣ ବୋଲି ନାମିତ କରୁଥିଲେ ତାହାଙ୍କୁ ହିଁ ସେ ପ୍ରତ୍ୟକ୍ଷ କରୁଛନ୍ତି। ପରଦିନ ପ୍ରଭାତରେ ସେ ତାଙ୍କ ଦିନପଞ୍ଜିରେ ଭଗବାନଙ୍କୁ ଉଦ୍ଦେଶ୍ୟ କରି ଲେଖିଥିଲେ, ଦିଗ୍ବଳୟ କ୍ରମେ ସ୍ପଷ୍ଟ ହୋଇ ଉଠୁଛି, ପଥ ହେଉଛି ପରିଷ୍କାର ଏବଂ ଆମେ ଅଧିକରୁ ଅଧିକ ନିଶ୍ଚୟତା ଦିଗକୁ ଗତିରତ। ସହସ୍ର ସହସ୍ର ବ୍ୟକ୍ତି ଗାଢ଼ତମ ଅଜ୍ଞାନରେ ନିମଜ୍ଜିତ ଅଛନ୍ତି। ସେଥିରେ କିଛି ଯାଏ ଆସ ନାହିଁ। ଯାହାଙ୍କୁ ଆମେ ଗତକାଲି ଦେଖିଲୁ ସେ ଭୂପୃଷ୍ଠରେ ବିଦ୍ୟମାନ। ତାଙ୍କ ଉପସ୍ଥିତି ହିଁ ଏହା ପ୍ରତିପାଦିତ କରିବାକୁ ଯଥେଷ୍ଟ ଯେ ଦିନ ଆସିବ ଯେବେ ଅନ୍ଧକାର ହେବ ଆଲୋକରେ ରୂପାନ୍ତରିତ ଏବଂ ଧରିତ୍ରୀରେ ଅବଶ୍ୟ ପ୍ରତିଷ୍ଠିତ ହେବ ତୁମ ରାଜୁତି। 100 ବର୍ଷ ତଳେ ଲିଖିତ ଶ୍ରୀମାଙ୍କର ଏହି ଆତ୍ମଲିପି ଏକ ମନ୍ତ୍ର, ଯେଉଁ ମନ୍ତ୍ର ଆମ ଚେତନାରେ ବିଶ୍ୱାସକୁ ଦୃଢ଼ କରେ। ଶ୍ରୀମା ଓ ଶ୍ରୀ ଅରବିନ୍ଦଙ୍କ ସାକ୍ଷାତ ଆଧ୍ୟାତ୍ମିକ ବାତାବରଣରେ ଥିଲା ଏକ ବୈପ୍ଳବିକ ସଫଳତାର ସୂଚନା। ସଙ୍ଗେ ସଙ୍ଗେ ବିରୂପ ଶକ୍ତିମାନେ ତତ୍ପର ହୋଇ ଉଠିଲେ। ସେହି ବର୍ଷ ଜୁନ୍ 18 ତାରିଖ ଦିନ ସାରାଜେଭୋ ରାଜପଥରେ ଆର୍କଡ୍ୟୁକ୍ ଫ୍ରାନ୍ଜ ଫର୍ଡିନାଣ୍ଡ ସସ୍ତ୍ରୀକ ଆତତାୟୀମାନଙ୍କ ହାତରେ ହେଲେ ନିହତ। ତାହାକୁ ହିଁ ଭିତ୍ତି କରି ଲାଗିଗଲା ପ୍ରଥମ ମହାଯୁଦ୍ଧ। ସେ ବିଭୀଷିକା ଜନିତ ବିପର୍ଯ୍ୟୟରୁ ପୃଥିବୀ ଉତ୍ତୀର୍ଣ୍ଣ ହୋଇପାରିବା ପୂର୍ବରୁ 1939ରେ ପୃଥିବୀରେ ଦେଖାଦେଲା ଇତିହାସରେ ଅଭୂତପୂର୍ବ ବିଭୀଷିକା, ଦ୍ୱିତୀୟ ମହାଯୁଦ୍ଧ। ତାହାର ଅବ୍ୟବହିତ ପୂର୍ବରୁ 1938 ନଭେମ୍ବର ଦର୍ଶନ ପୂର୍ବରୁ ହିଁ ଶ୍ରୀ ଅରବିନ୍ଦଙ୍କୁ ବିରୂପ ଶକ୍ତିମାନେ ଆହତ କଲେ। ବାସ୍ତବରେ ଶ୍ରୀ ଅରବିନ୍ଦ ସେସବୁ ଶକ୍ତିର ଆକ୍ରମଣକୁ ସ୍ୱୟଂ ଆତ୍ମସାତ କରିନଥିଲେ ଦ୍ୱିତୀୟ ମହାଯୁଦ୍ଧର ବିଭୀଷିକା ଆହୁରି ଅଧିକ ଭୟାବହ ହୋଇଥାନ୍ତା। ଏସବୁ ଅବଶ୍ୟ ଆମ ଜୀବନକୁ ଅହରହ ପ୍ରଭାବିତ କରୁଥିବା ଅତୀନ୍ଦ୍ରିୟ ଲୋକର ସତ୍ୟ। ଏସବୁ ସ୍ଥୂଳ ଯୁକ୍ତି ସାପେକ୍ଷ ନୁହେଁ। ମହାଯୁଦ୍ଧ ଚାଲିଥିବା ଅବସ୍ଥାରେ ଶ୍ରୀ ଅରବିନ୍ଦ
ଅବିରତ ତାର ଗତି ଲକ୍ଷ୍ୟ କରୁଥିଲେ ଏବଂ ନିଜର ଦିବ୍ୟ ଶକ୍ତି ଦ୍ୱାରା ମିତ୍ର ପକ୍ଷର ସହାୟତା କରୁଥିଲେ। ତାଙ୍କ ହସ୍ତକ୍ଷେପ ଫଳରେ ନାଜିବାଦର ପ୍ରବର୍ତ୍ତକ ଯେଉଁ ଆସୁରିକ କୁଶକ୍ତି ତାହା ବହୁ ପରିମାଣରେ ଦୁର୍ବଳ ହୋଇଗଲା, କିନ୍ତୁ ସେ ଶକ୍ତି ଅଦ୍ୟାବଧି ଜୀଇ ରହିଛି। ତାର ଛଳକପଟ ଆଗରେ ବୁଦ୍ଧିମାନ, ଶିକ୍ଷିତ, ଏପରିକି ତଥାକଥିତ ଜ୍ଞାନୀ ସଭିଏଁ ଶିଶୁ ବନିଯାଆନ୍ତି ଏବଂ ତାର ମାଧ୍ୟମ ଭାବେ କାର୍ଯ୍ୟ କରନ୍ତି। ଆମ ଭିତରେ ଥିବା ଉଚ୍ଚାକାଂକ୍ଷାରେ ଆଘାତଜନିତ ପ୍ରତିକ୍ରିୟା, ଈର୍ଷା, ସ୍ୱାର୍ଥପରାୟଣତା ଏବଂ ସର୍ବୋପରି ଜୀବନର ଲକ୍ଷ୍ୟ ବିସ୍ମରଣ ସେ ଶକ୍ତିକୁ ଡାକି ଆଣେ। ସେ ଯାହା ହେଉ, ଆଗାମୀ ସମୟ ଆମକୁ ସେହି ଅବ୍ୟାହତ ସଂଘର୍ଷ ସମ୍ପର୍କରେ ଅଧିକ ସଚେତନ କରୁ। 100 ବର୍ଷ ତଳେ ଶ୍ରୀ ଅରବିନ୍ଦଙ୍କ ସାନ୍ନିଧ୍ୟରେ ଶ୍ରୀମା ଯେଉଁ ନିଶ୍ଚୟତା ଉପଲବ୍ଧି କରିଥିଲେ, ସେହି ନିଶ୍ଚୟତା ଆମ୍ଭମାନଙ୍କୁ ଅନୁପ୍ରାଣିତ କରୁ। ଏହା ହିଁ ହେଉ ଆମ ସମବେତ ପ୍ରାର୍ଥନା।